ପଇସା ପାଇଁ ସବୁ କିଛି କରିଦେବେ। ଟ୍ୟାକ୍ସ ପାଇଁ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ଇଚ୍ଛାକୁ ମୋଡ଼ି ବିସିସିଆଇ ବିଶ୍ୱକପ୍କୁ ବାହାରେ କରିବା ପାଇଁ ନିଷ୍ପତ୍ତି ନେଉଛି। 2023 ବିଶ୍ୱକପ୍ ଭାରତରେ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଏକ ବଡ଼ ଧମାକା ଭାରତୀୟ କ୍ରିକେଟ ଜଗତରେ ଦେଖିବା ପାଇଁ ମିଳୁଛି। ସୂତ୍ର ଅନୁଯାୟୀ, ବିସିସିଆଇ ଚାହୁଁଛି ବିଶ୍ୱକପ୍ ବାହାରେ ହେଉ। ଯେତେବେଳେ ଭାରତରେ କୌଣସି କ୍ରିକେଟ ଟ୍ରଫି ଆୟୋଜନ କରାଯାଉଛି, ବିସିସିଆଇକୁ କୋଟି କୋଟି ଟଙ୍କାର ନୁକସାନ ହେଉଛି ଏବଂ ଯାହାକୁ ଭରଣା କରିବା ପାଇଁ ବିସିସିଆଇ ଏଭଳି କିଛି ନିଷ୍ପତ୍ତି ନେଉଥିବା ଶୁଣିବାକୁ ମିଳୁଛି। ତେବେ ବିଶ୍ୱର ସବୁଠାରୁ ଧନୀ ଏବଂ ବିତ୍ତଶାଳୀ କ୍ରିକେଟ ବୋର୍ଡ ବିସିସିଆଇ ହୋଇଥିବା ବେଳେ ସାମାନ୍ୟ କେତୋଟି ଟ୍ୟାକ୍ସ ପଇସା ପାଇବା ପାଇଁ ବିସିସିଆଇ ବିଶ୍ୱକପ୍କୁ ବାହାରେ କରିବା ପାଇଁ ଯାଉଛି। ଏଭଳି କିଛି ନିଷ୍ପତ୍ତି ସମସ୍ତ ଭାରତୀୟ ପ୍ରଶଂସକଙ୍କୁ ହତାଶ କରିଛି। ଆଇପିଏଲ୍ ଭଳି ଅନେକ ଘରୋଇ ପ୍ରତିଯୋଗିତାରୁ ବିସିସିଆଇ କୋଟି କୋଟି ଟଙ୍କା ଲାଭ କରୁଛି। କିନ୍ତୁ ଯେତେବେଳେ କୌଣସି ଆଇସିସି ଟ୍ରଫି ଆୟୋଜନ କରାଯାଉଛି, ସେ ସମୟରେ ବିସିସିଆଇ କ୍ଷତି ସହୁଛି। ଯଦି 2016 ମସିହାକୁ ଫେରିବା, ତେବେ ଟି20 ବିଶ୍ୱକପ୍ ଆୟୋଜନ ହୋଇଥିଲା, ଯେଉଁଥିରେ ବିସିସିଆଇ ପାଖାପାଖି 150 କୋଟି ଟଙ୍କା ଟ୍ୟାକ୍ସ ଦେଇଥିଲା। ସେ ଟଙ୍କା ଭାରତରେ ମଧ୍ୟ ରହିଥିଲା। ଯଦି ସମାନ ସ୍ଥିତିରେ ଏବେ ପୁଣି ଥରେ ବିଶ୍ୱକପ୍ ଖେଳାଯାଉଛି, ସେଇ ଟଙ୍କା ଭାରତରେ ହିଁ ରହିବ। କିନ୍ତୁ ବିସିସିଆଇକୁ ଯେଉଁ କ୍ଷତି ହେଉଛି, ତାକୁ ଦୃଷ୍ଟିରେ ରଖି ବିସିସିଆଇ ଏଭଳି କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଯଦି ଭାରତର ଟଙ୍କା ଭାରତରେ ରହୁଛି, ତେବେ ବିସିସିଆଇର ବଡ଼ ପଣ୍ଡାମାନଙ୍କୁ କ'ଣ ପାଇଁ ଏହା ବାଧୁଛି? ତାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ମଧ୍ୟ ହେଉଛି। ତେବେ କେବଳ କ୍ରିକେଟ ପ୍ରଶଂସକ ନୁହନ୍ତି, ଅନେକ ପୂର୍ବତନ କ୍ରିକେଟରମାନେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ତେବେ ଏସବୁ ଭିତରେ 2023 ବିଶ୍ୱକପ୍ କେଉଁଠି ଅନୁଷ୍ଠିତ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ।